ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଏକ ଯୋଗ ଶିବିରର ଆୟୋଜିତ ହୋଇଥିଲା। ଏହି ଶିବିରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ସହିତ ଭାଗ ନେଇଥିଲେ। ଯୋଗ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରାଯାଇଥିଲା। ଆସନ୍ତୁ, ଏହିପରି ଜଣେ ପ୍ରତିଭାବାନ ଯୋଗ ପ୍ରଶିକ୍ଷକଙ୍କ ସହିତ ଆମେ ଭେଟ କରିବା। ଇଏ ହେଉଛନ୍ତି ଯୋଗ ଶିକ୍ଷକ ସରୋଜ କୁମାର ବାଡିଆ। ସେ ଆଜି ଇଣ୍ଟରନ୍ୟାସନାଲ ଯୋଗା ଦିବସରେ ଆମ ସ୍କୁଲକୁ ଆସିଥିଲେ ଯୋଗା ଶିଖିବା ପାଇଁ। ଆସନ୍ତୁ, ତାଙ୍କ ଯୋଗ ବିଷୟରେ ପଚାରିବା। ଆଉ ସମସ୍ତଙ୍କୁ ନିଜେ କରିବା ଦ୍ୱାରା ନିଜେ ଅନୁଭବ କରିବା ଯେ ଯୋଗ ଦ୍ୱାରା କଣ ଆମକୁ ଲାଭ, ଯଦ୍ୱାରା କି ଆମେ କରିବା ଦ୍ୱାରା ଆମେ ଜଣଙ୍କୁ ପ୍ରୋତ୍ସାହନ କରିପାରିବା। ଧନ୍ୟବାଦ ସାର୍। ଆସନ୍ତୁ, ପଚାରି ବୁଝିବା ପ୍ରଧାନ ଶିକ୍ଷକଙ୍କୁ ଯୋଗ ବିଷୟରେ। ଅଧିକାଂଶ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସେମାନେ ତାହାର ସ୍ୱାଦକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି, ଚାଖିଛନ୍ତି ଏବଂ ନିଶ୍ଚିତ ରୂପେ ଯାହା ଜଣାପଡ଼ିବ, ସେମାନେ ଆଗାମୀ ଦିନରେ ଏହି ପ୍ରକ୍ରିୟାକୁ ଚାଲୁ ରଖିବେ, ନିଜର ଦେହ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ସାର୍।